ଆପଣ ଉଠିଲା ମାନେ ପାଣି ପିଇବେ ନାହିଁ, କାହିଁକି ଅଲରେଡ଼ି ଆପଣ ପାଣି ପିଇ ସାରିଛନ୍ତି, ସାଇକେଲ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି। ଯଦି ବେଶୀ ଶୋଷ ଅଛି କିମ୍ବା ଗୋଟେ ଲୋକଙ୍କର ହ୍ୟାବିଟ୍ ଫର୍ମେସନ୍ ହୋଇଛି, ଗୋଟେ ଢୋକଟେ ଆପଣ ପାଟି ଯେମିତି ଓଦା ହେବ ସେତିକି ଆପଣ କରିପାରିବେ। ନର୍ମାଲ୍ ହ୍ୟୁମାନ୍ ବିଙ୍ଗରେ ଦରକାର ମୁଁ ଭାବୁଛି 2 ଲିଟର ହେଉଛି ସଫିସିଏଣ୍ଟ। ଆଉ ଯଦି ବେଶୀ କାହାର ଟିକିଏ ଥିବ ଇଣ୍ଟରେଷ୍ଟ ପାଣି ପିଇବା ପାଇଁ 2.5 ଲିଟର, ତା'ଠୁ ଅଧିକ ଆପଣ ପିଇବା ଦରକାର ହିଁ ନାହିଁ। କିଡ଼ନୀ ସମସ୍ୟା ଆଜିର ଏକ ସାଧାରଣ ସମସ୍ୟାରେ ପରିବର୍ତ୍ତିତ ହୋଇଛି, ଯାହା ରିସର୍ଚ୍ଚରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ମଣିଷର ବର୍ତ୍ତମାନର ଜୀବନଚର୍ଯ୍ୟା ଏହାର ଏକ ମୁଖ୍ୟ କାରଣ ସାଜିଛି। ଆଜି ଆମ ସହିତ ରହିଛନ୍ତି ଡକ୍ଟର ଦେବଦର୍ଶୀ ରଥ, ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ, ଡାଇରେକ୍ଟର ଅଫ୍ ୟୁରୋ ନେଫ୍ରୋ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ଚାଲନ୍ତୁ ସାଙ୍ଗ ସାଙ୍ଗେ କଥା ହେବା ଏବଂ ବିଭିନ୍ନ ସମସ୍ୟା ବିଷୟରେ ଅଧିକ ଜାଣିବା। ସାର୍, ଯେତେବେଳେ ଆମେ ଦେଖୁଛେ ଯେ କିଡ଼ନୀ ସମସ୍ୟା ବର୍ତ୍ତମାନ ବହୁଳ ମାତ୍ରାରେ ଦେଖାଯାଉଛି ଏବଂ କୁହାଯାଉଛି ଯେ ମଣିଷର ଜୀବନଚର୍ଯ୍ୟା ଏହାର କାରଣ ସାଜିଛି, ଏହା କେତେ ଦୂର ସତ୍ୟ? କିଡ଼ନୀ ବିଷୟରେ ଯଦି ଆମେ କଥା ହେବା ତ ଆମେ ଜାଣିବା ଦରକାର କିଡ଼ନୀ କ'ଣ। ଭଗବାନ ଆମକୁ ଆକ୍ଚୁଆଲି 2ଟା କିଡ଼ନୀ ଦେଇଥାନ୍ତି ନର୍ମାଲ ଲୋକରେ, 2ଟା କିଡ଼ନୀ ଯେଉଁଟାକି ଆପଣ ଘରେ ଯେମିତି ଆପଣ ଫିଲ୍ଟରିଂ ମେସିନ୍ ରଖୁଛନ୍ତି, ଆକ୍ୱାଗାର୍ଡ ହେଲା କିମ୍ବା ଯେକୌଣସି ଗୋଟେ ପ୍ୟୁରିଫାୟର ଗୋଟେ ରଖୁଛନ୍ତି, ୱାଟର୍ ପ୍ୟୁରିଫାୟର, ଏଇଟା ବି ସେମିତି ପ୍ୟୁରିଫାୟର। ତ ଏଇ ଯେଉଁ 3ଟା ପ୍ୟୁରିଫାୟର ଆମର ମୋଷ୍ଟଲି ଅଛି, ଗୋଟେ ହେଉଛି ଲଙ୍ଗସ୍ ଏୟାର ପାଇଁ, ଆଉ ଲିଭର ଆଉ କିଡ଼ନୀ ହେଉଛି 2ଟା ଅଲଗା ପ୍ୟୁରିଫାୟର। କିଡ଼ନୀ ପ୍ରତି ଲୋକର 2ଟା କିଡ଼ନୀ ଥାଏ ଭଗବାନ ଦେଇଛନ୍ତି, କିନ୍ତୁ ପ୍ରତି 1000ଟା ପିଲାରେ ଯେଉଁମାନେ ଜନ୍ମ ହେଉଛନ୍ତି ସେମାନେ 1ଟି କିଡ଼ନୀରେ ଜନ୍ମ ହେଉଛନ୍ତି। ତା'ର କାମ କ'ଣ? କିଡ଼ନୀର କାମ ହେଲା ଯେତେ ଆମେ ବର୍ଜ୍ୟବସ୍ତୁ ଅଛି ଦେହରେ ସେଇଟା ପରିସ୍ରା ଆକାରରେ ତାକୁ ବାହାର କରିଦେବ, ଏକ। ଦ୍ୱିତୀୟ ହେଉଛି ତା'ର 2-3ଟା ବଢ଼ିଆ ହରମୋନ୍ ସିଏ ବାହାର ପ୍ରିପେୟାର କରେ, ଯେଉଁଥିରେ କି ଆପଣଙ୍କର ଭିଟାମିନ୍ ଡି ହେଲା, ଯେଉଁଥିରେ କି ଆପଣ ବୋନ୍ଟା ଶକ୍ତ ହେବ, ଆଉ ଏରିଥ୍ରୋପୋଏଟିନ୍ ହେଲା ଯେଉଁଥିରେ କି ଆପଣ ହିମୋଗ୍ଲୋବିନ୍ ଆପଣଙ୍କର ଯେଉଁ ଅଛି ସେଇଟା ବଢ଼େଇବ, ମାନେ ରଖିବ ଠିକ୍ସେ। ଏଇଟା ହେଉଛି କିଡ଼ନୀ। କିଡ଼ନୀ ବିଷୟରେ ଆମେ ଜାଣିଲା ପରେ ହିଁ ତା'ର ଜୀବନଚର୍ଯ୍ୟା କେମିତି, କିଡ଼ନୀଟାକୁ ଆମେ ରଖିପାରିବା ସବୁବେଳେ ହେଲ୍ଦି, ସେଇଟା ହେଉଛି ଆମର ସବୁଠୁ ମେନ୍ ଏମ୍। ଆଜିକା ସମୟରେ ବ୍ୟସ୍ତ ବହୁଳ ସମୟ ଆମର, ପ୍ରତି ଲୋକ ପଇସା ରୋଜଗାର କରିବ, ଘରକୁ ଚଳେଇବ, ଏଇଥିପାଇଁ ନିଜକୁ ସମସ୍ତେ ନେଗ୍ଲେକ୍ଟ କରିବାକୁ ଆରମ୍ଭ କରିଦେଇଛନ୍ତି। ଯେବେ ବି ଆମେ ଗୋଟେ ଲୋକକୁ ପଚାରୁଛେ ଯେ ଭାଇ ତୁମର ନିଜ ପାଇଁ ଟିକିଏ ସମୟ ବାହାର କର, ତ ସବୁ ଲୋକଙ୍କର ପ୍ରାୟ ଗୋଟେ କଥା ଦେଖିଥିବେ କହିବା, ମୋତେ ନିଶ୍ୱାସ ମାରିବାକୁ ସମୟ ନାହିଁ, ମୋତେ ମରିବାକୁ ସମୟ ନାହିଁ। ତ ଏଇ ୱାର୍ଡ଼ଗୁଡ଼ା ମୁଁ ଭାବୁଛି ଆମେ ଯଦି ଆମେ ବନ୍ଦ କରିଦେବା କହିବା, ରେଦର ଆମେ ତାକୁ ଫୋକସ୍ କରିବା କ'ଣ କଲେ ନିଜ ଦେହ ପାଇଁ, ଆମେ ଘଣ୍ଟାଏ 2 ଘଣ୍ଟା ଯଦି ନିଜ ଦେହ ପାଇଁ ବାହାର କରିବା, ଏଟଲିଷ୍ଟ 1/2 ଆୱାର୍ ବି 24 ଘଣ୍ଟା ଭିତରେ, ତାହେଲେ ଆମେ ଫିଟ୍ ରହିବା। ଯଦି ଆମେ ଫିଟ୍ ରହିବା ତାହେଲେ ଆମ ଫ୍ୟାମିଲି ଫିଟ୍ ରହିବ। ଯଦି ଆମେ ଫିଟ୍ ନ ରହିକି ବହୁତ ସମୟରେ ଡାକ୍ତରମାନଙ୍କ ପାଖରେ ହସ୍ପିଟାଲରେ ଯାଇକି ସମୟ ନଷ୍ଟ କରୁଛେ, ଭର୍ତ୍ତି ହେଉଛେ, ଅପରେସନ୍ କରୁଛେ କିମ୍ବା ଯାଇକି, ଫାର୍ଷ୍ଟ କଥା ତ ଆପଣଙ୍କର ସମୟ ନଷ୍ଟ ହେଲା, ଦ୍ୱିତୀୟ କଥା ହେଲା ଆପଣଙ୍କର ପଇସା ବି ଖର୍ଚ୍ଚ ହେଲା, ଆଉ ସବୁଠୁ ତୃତୀୟ କଥା ହେଉଛି ମେଣ୍ଟାଲ୍ ଟ୍ରାଜେଡ଼ି ହୋଲ୍ ଫ୍ୟାମିଲି ଆଉ ନିଜ ପାଇଁ। ତ ଯଦି ଆମେ ଦେଖିବା କିଡ଼ନୀ ହେଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ହୋଲ୍ ଅର୍ଗାନ୍ର, ଆଉ ତାକୁ ଆମେ ସବୁବେଳେ ଫାର୍ଷ୍ଟ ପ୍ରୋଟେକ୍ଟ କରିବା ତା'ର ଆମର ଲକ୍ଷ୍ୟ। ସାର୍, ଯେତେବେଳେ ଆମେ କିଡ଼ନୀ ପ୍ରୋଟେକ୍ସନ୍ କଥା କହୁଛେ, ଜଳର କେତେ ମାତ୍ରାରେ ଆବଶ୍ୟକତା ରହିଛି କିଡ଼ନୀ ହେଲ୍ଥ ମେଣ୍ଟେନ୍ କରିବା ପାଇଁ? ଏଇଟା ଗୋଟେ ସବୁଠୁ ବଢ଼ିଆ ଟପିକ୍ ଯେ ଆମର ଆକ୍ଚୁଆଲି ୱାଟର୍ ରିକ୍ୱାୟାରମେଣ୍ଟ କେତେ। ବହୁତ ସମୟରେ ମୁଁ ଯାଏ ଟକ୍ ଦେବାକୁ, ତ ସେଇଠି ବହୁତ ଲୋକଙ୍କର ବହୁତ ପ୍ରକାର ଥାଏ, କିଏ କିଏ କହେ ଯେ ଏଜ୍ ଅନୁସାରେ, ମାନେ ସପୋଜ୍ ପ୍ରତି 10 ବର୍ଷ 11 ବର୍ଷରେ 1 ଲିଟର, କିଏ କହନ୍ତି ଯେ ପ୍ରତି 2 କିଲୋ 20 କିଲୋ ଓଜନରେ 1 ଲିଟର। ତ ବହୁତ ପ୍ରକାର ଥିଓରି ଅଛି ଯେଉଁଟାକି ଆମେ କହିପାରିବା ହେଇପାରେ ଠିକ୍ କିମ୍ବା ମିଥ୍ ବୋଲି ବି କହିପାରେ, କିନ୍ତୁ ବହି କହୁଛି ଆମକୁ ଅର୍ଗାନ୍ର କାମ ହେଲା ଏକ୍ସକ୍ରିସନ୍। 2 ଲିଟର ଏକ୍ସକ୍ରିସନ୍ ଦରକାର ଆମକୁ ପରିସ୍ରା, କ'ଣ ସେଥିରେ ଯାହା ବର୍ଜ୍ୟବସ୍ତୁ ଯାହା ଆମ ଦେହରେ ଅଛି ସେଇଟା ଯିବା ଦରକାର। 2 ଲିଟର ପରିସ୍ରା ହେବା ପାଇଁ ଯେତିକି ଆମକୁ ପାଣି ପିଇବାକୁ ପଡ଼ିବ, ସପୋଜ୍ ମନେକର ଆମେ ସବୁ ସମୟରେ ଏୟାର କଣ୍ଡିସନ୍ ରୁମ୍ରେ ରହୁଛେ, ଗୋଟେ ଘରେ ରହୁଛେ ଯେଉଁଥିରେ କି ଫ୍ୟାନ୍ ଲାଗିଛି, ତାହେଲେ ଆମର ମୋଷ୍ଟଲି ରିକ୍ୱାୟାରମେଣ୍ଟଟା 2 ଲିଟରରୁ 2.5 ଲିଟର ଭିତରେ ସୀମିତ ରଖିଲେ ବେଟର। କିନ୍ତୁ ଯେଉଁମାନେ
बाहर काम करछंती खरा को बेस एक्सपोज होछंती मार्केटिंग जॉब रे अछंती आउ हाफ लीटर आम एक्स्ट्रा जो मैंने चाष कम कर श्रमिक से मानक कौन ना झाड़ बहुत प्रबल बहे ताकू धरिकी आम आउ दे लिटर दि लिटर एक्स्ट्रा तो जदि जो गोटे लोक कम जो रकम करुच्ची अनुसार पा पीवाटा हो जरूरी बट बायला जी जमी मैडम पचारे केमको नर्माल ह्यूमन बीइंग्रे दरकार मुझुच्ची दुई लिटर हूँ सफिसीयंट आदि बेसी कहार टी थी इंटरेस्ट पा पीवाई अढ़े लिटर ताकि अधिक आप पीवा दरकार ही ना सर ये तो थिला जलर कथा आम पुणी थे फेर जिते बड़े जीवनचर्या कथा कहे से जीवनचर्यार अन्य एक मानने अंग हूँ स्लीपिंग टाइम आम के समय निद्रा नेवा उचित आमर जब निद्रे अभाव होडनी द्वारा प्रभावित हुए किडनी सहित निद्र किसी रिलेसन ना रेदर मुझे गोटे कथा कह जो आम शुचे तालोले किडनी को बेसी जा ब्लड कहीं आम आम हाथ गोड़ सब कम करवा बंद करदे आम शुपड़े केवल ब्लड गला क्या हार्ट को गला लंग्स को गला ब्रेन को गला लिवर को गला दि आर अल द प्राइमरी इंपोर्टेंट ऑर्गन जो कि ब्लड जाए नॉर्मल समय तो 20% टू 25% आसुची ब्लड प्रति मिनिट्रे फिल्ट्रेसन से समय 35-40% हो जाए शुपड़े से सब लोकंर राति बेसी परिसरा हुए प्रोडक्शन हुए से आम कौन करूँ जेकोसी लोक वयस्क हूँ कि मध्यवर्ग लोक हूँ आम समस्त कहूँ जहाँ आप पा पीवा दरकार सपोज मन कर अढ़े लिटर पा पीले सका संध्या पर्यंत आप देढ़ रु दि लिटर पा आप पी दिंतु संध्या शोबार घंटाटे पूर्व पर्यंत सपोज मन कर डिनर कले 9 बेले शोक जाऊँगी 10:30 बेले तो ये जो 9 संध्या 5-6 भितर आप मैक्सिमम आधा लीटर पा पीवं देढ़ ग्लास पा आप इनक्लूडिंग डिनर जो लोग औषध खाऊँ औषध सब मिसेक आपड़ी यही रकम करेंगे तेल कौन हम ना आप परिश्रा करी शौं राति दिन जाक जिते पा पीछं एटलिस्ट 80% आपंकर ड्रेन आउट हो जो 20% भी एक्सट्रा थी किडनी को गले एत प्रेसर आसबनी सो दैट आप बारंबार राति उठाक पड़वनि आउ कत लोक थाए अभ्यास जे जिते थर उठे से मैंने पा पीबे परसा कला मैंने बारंबार मुझे सब टीवी चैनल सबूटी मुझे आपण उठिला मैंने पा पीबे ना कहीं ऑलरेडी आप पा पी सारी साइकिल आप कंप्लीट कर देखिए बेसी शोष अच्छी किंबा गोटे लोकर हैबिट फॉर्मेशन हो गोटे ढोकटे आप पार्टी जमी ओदा हम से आपरें मैडम जमी कहले निद सहित तार कौन स्लीप पैटर्न सहित तार कौन अच्छी कि रिलेशन मुझे जब परिश्रा अधिका लगेगा ऑटोमेटिकली आप स्लीप पैटर्न डिस्टर्ब हम आप बारंबार उठे परिश्रा करेंगे बुझे बेसी पीबे बेसी परिश्रा करेंगे से रिक्वायर्ड अमाउंट पीबे राति उठे ना आपण जीवनचर्या जो कौन पूरा मेन्टेन हो लाइफ थैंक यू सो मच सर आमको टाइम देते सुंदर भाव इनफर्मेसन दे रिगार्ड किडनी स्टोन बहुत बहुत धन्यवाद आपण केबे भी जदि समय पाइले जदि रोग न हो क्या जदि केत रोग पीड़ित हेले प्रकार यूरोलोजी प्रॉब्लम रे ताले मोर रहइबो रिक्वेस्ट आपन को थारे आसिक विजिट करंतु इट्स ए वेरी एडवांस सेंटर एथेरे आपण सब प्रकार सर्जरी करि परिबे आ द्वितीय कथा होची वेरी क्विक टच एंड गो आपण आसिले परीक्षा कले देखेले जदि सर्जरी दरकार बहुत समय सर्जरी दरकार पड़ू न था आम पाक पेसेंट आसती सर्जरी करने मना करदू आदि आप सर्जरी करने चाहते आडवांस सेंटर में आडवांस टेक्नोलोजी अपरेसन करूँ आउ सुस्थ रुंतु थैंक यू सो मच सर देखुले आम सारे कथा होते सर अति सुंदर भाव बुझे प्रकृत में जब किडनी स्टोन होने यहाँ चिंतित हाँ आवश्यक ना कारण वर्तमान टेक्नोलोजी एत विकास हो सारे आप गोटे दिन भितर यार सर्जरी करें फुल टू सुस्थ रहीपर भुवनेश्वर संदता मिश्र न्यूज 18 लोकल।